ହାଇସ୍କୁଲର ଆଜିର ଏହି ବାର୍ଷିକ ଉତ୍ସବରେ ଆଉ ଗୋଟିଏ ଖୁସି ଯୋଡ଼ି ହେଇଯାଇଛି, ଯେଉଁଟାକି ପିଏମ୍ ଶ୍ରୀ ମା ଭରାଣ୍ଡି ନୋଡାଲ ଉଚ୍ଚ ବିଦ୍ୟାଳୟ ଆଜିଠୁ ତାର ନାଁ ନାମିତ ହେଇଛି। ତେଣୁ ଆପଣମାନେ ଖୁସି ତ? ମା ଭରାଣ୍ଡି ପିଏମ୍ ଶ୍ରୀ ବର୍ତ୍ତମାନ ହାଇସ୍କୁଲ ହେଇଛି, ନୋଡାଲ ହାଇସ୍କୁଲ। ତେଣୁ ନିଶ୍ଚିତ ଭାବରେ ଏହି ପରିପ୍ରେକ୍ଷୀରେ ମଞ୍ଚରେ ଉପସ୍ଥିତ ଅଛନ୍ତି ମୋର ସହିତ ମୋର ସାଥୀ ସାନ ଭାଇ ପ୍ରଭାକର ପଣ୍ଡା, ଆମର ଏଇ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଏଇ ପଞ୍ଚାୟତର ଆମର ଶ୍ରୀଯୁକ୍ତ କୃଷ୍ଣ ରାଓ ଦୋରା ମହାଶୟ, ଅବସରପ୍ରାପ୍ତ ପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଈଶ୍ୱର ପ୍ରସାଦ ମିଶ୍ର, ଅବସରପ୍ରାପ୍ତ ଶିକ୍ଷକ ସୁରେନ୍ଦ୍ର କୁମାର ଖୁଣ୍ଟିଆ, ଶ୍ରୀଯୁକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ, ଆଜି ଆମ ପାଇଁ ଗୋଟେ ଗୌରବର କଥା ଯେ ଏଇ ସ୍କୁଲ ପିଏମ୍ ଶ୍ରୀ ପାଇଛି। ପିଏମ୍ ଶ୍ରୀ କ'ଣ, ଏଇଟା ବି ଜାଣିବା ଦରକାର। ପିଏମ୍ ଶ୍ରୀ ପାଇଲେ ସ୍କୁଲର କ'ଣ ବିକାଶ ହୁଏ? ତେଣୁ ଆପଣମାନେ ଶୃଙ୍ଖଳିତ ରହିବା ଦରକାର। ପିଲାମାନଙ୍କର ସବୁଠୁ ବଡ଼ ଗୁଣ ହେଲା ଶିଷ୍ଟାଚାର ଏବଂ ଶୃଙ୍ଖଳିତ। ଏଇ ଦୁଇଟି କଥା ଯଦି ନ ରହିବ ଆମ ପାଖରେ, ଆମେ ବଡ଼ ଲୋକ, ବଡ଼ ମଣିଷ ହେଇପାରିବା ନାହିଁ। ତେଣୁ ଆପଣଙ୍କୁ ମାନଙ୍କୁ ଶିଷ୍ଟାଚାରର ଆବଶ୍ୟକ ରହିଛି, ଶୃଙ୍ଖଳିତ ହେବାର ଆବଶ୍ୟକ ରହିଛି ଏବଂ ଜୀବନକୁ ଶୃଙ୍ଖଳିତ କରିବାର ଆବଶ୍ୟକ ରହିଛି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଆଜିକି 45 46 ବର୍ଷ ତଳେ ଯେଉଁମାନେ ଚିନ୍ତା କରିଥିଲେ, ଆପଣମାନଙ୍କ ପାଇଁ ଏଇ ଶିକ୍ଷା ବା ଶିକ୍ଷାନୁଷ୍ଠାନ ନିର୍ମାଣ କରିଥିଲେ, ଯୋଉଟା ପ୍ରଭାକର ଭାଇ କହୁଥିଲେ, ଏଇଠି ଅନେକଙ୍କର ମଧ୍ୟ ଦେହାନ୍ତ ହେଇଛି, ଆଉ କିଛି ଲୋକ ମଧ୍ୟ ଜୀବିତ ଅଛନ୍ତି। ତା ଭିତରେ ସ୍ୱର୍ଗ ଶିକ୍ଷକ ସନାତନ ପଣ୍ଡା, ଯିଏକି ଯାହାର ପ୍ରତିମୂର୍ତ୍ତିରେ ଆମେ ପୁଷ୍ପମାଲ୍ୟ ଅର୍ପଣ କଲେ, ବର୍ତ୍ତମାନ ମୋ ପାଖରେ ଯେ ବସିଥିଲେ ଶିକ୍ଷାବିତ୍ ଶରତଚନ୍ଦ୍ର ରାଉତ ଏବଂ ଅନ୍ୟାନ୍ୟ ଯେଉଁମାନେ 45 ବର୍ଷ ତଳୁ ଯଦି ଚିନ୍ତା ଆଜି ନ କରିଥାନ୍ତେ, ଆପଣମାନେ ଆଜି ଏଠି ଶିକ୍ଷାର ଏଇ ଯେଉଁ ଅଧିକାର ପାଉଛେ, ବୋଧେ ପାଇନଥାନ୍ତେ। ତେଣୁ ଆମେ ସମସ୍ତେ ତାଙ୍କ ପାଇଁ ଗୋଟେ କରତାଳି ଦେବା, ହୁଳହୁଳି ଦେବା ଅଭିଭାବକ ମାନେ। 29, 29। ଆଜି ଏଇ ସ୍କୁଲରେ ମୁଁ ଆଉ ଗୋଟେ ଦୁଇଟି କଥା ଦେଖିଲି, ଗୋଟେ ଯୋଉଟା କି ସବୁ ସ୍କୁଲ ଠାରୁ ନିଆରା। ଏଠି ଧନ୍ଦାମୂଳକ ଶିକ୍ଷା, ଯୋଉଟା କି ସ୍କିଲ୍ ଡେଭଲପମେଣ୍ଟ। ସ୍କିଲ୍ ଡେଭଲପମେଣ୍ଟ ତ, ସ୍କିଲ୍ ଡେଭଲପମେଣ୍ଟ ଅର୍ଥାତ୍ ଉଚ୍ଚ ଶିକ୍ଷା ସହିତ ଆପଣମାନଙ୍କର ଦକ୍ଷତା ବିକାଶ ଏଠି ଶିକ୍ଷା କରାଯାଉଛି, ଯାହାଫଳରେ କି ପିଲା ସିଧାସଳଖ ଡିଗ୍ରୀ ପାଇବା ସହିତ ବଡ଼ ଚାକିରି କରିବା ସହିତ ମଧ୍ୟ ଯେକୌଣସି ବିଷୟରେ ଆପଣମାନଙ୍କ ପାଖରେ ଥିବା ଯେଉଁ ବିଭିନ୍ନ ଅନ୍ତର୍ନିହିତ ଗୁଣ, ତାର ମଧ୍ୟ ପରିସ୍ଫୁଟନ ହେବ। ଆପଣମାନେ ଚାକିରି ପଛରେ ନ ଦୌଡ଼ି ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ, ସ୍ୱାବଲମ୍ବୀ ହେବା ପାଇଁ ଆପଣମାନେ ସକ୍ଷମ ହେଇପାରିବେ। ତେଣୁ ମୁଁ ଧନ୍ୟବାଦ ଦେବି ଏଠିର ପ୍ୟାରେଣ୍ଟସ୍ ମାନଙ୍କୁ, ଅଭିଭାବକ ମାନଙ୍କୁ। ବିଶେଷ କରି ମା ମାନେ ବହୁ ସଂଖ୍ୟାରେ ଏଠି ଯୋଗ ଦେଇଛନ୍ତି। ବୋଧେ ପିଲାମାନଙ୍କ ପ୍ରତି ସେତିକି ଯତ୍ନବାନ ଅଛନ୍ତି। ତେଣୁ ପିଲାମାନଙ୍କର ଭବିଷ୍ୟତ ଗଠନ କରିବା ପାଇଁ ମହିଳାମାନଙ୍କର, ମା ମାନଙ୍କର ବା ବାପା ମା ମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୋଟେ ପିଲାକୁ ଭଲ ମଣିଷ କରିବାକୁ ହେଲେ ଶିକ୍ଷକ ଶିକ୍ଷୟିତ୍ରୀ ଯେତିକି ଭୂମିକା ରହିଛି, ସେମିତି ବାପା ମାଙ୍କର ମଧ୍ୟ ଭୂମିକା ରହିଛି ଏବଂ ଆମର ସରକାରଙ୍କର ମଧ୍ୟ ଭୂମିକା ରହିଛି। ତେଣୁ ଉଚ୍ଚ ଶିକ୍ଷା ସହିତ ଉଚିତ ଶିକ୍ଷା ପାଇଁ, ଯୋଉଟାକି ଆଜି ଆମର ବାଲ ବାଟିକା, ଆମର ନୂଆ ଏଜୁକେସନ ପଲିସିରେ ଆମେ ଆଡ୍ କରିଛେ ଯେ ପିଲାଙ୍କୁ ପ୍ରଥମରୁ ଖେଳ କୁଦ, ହସ ଗୀତ ସହିତ ବିଭିନ୍ନ ଦକ୍ଷତା ସହିତ ଶିକ୍ଷାର ମଧ୍ୟ ଅଗ୍ରଗତି କରିବା ବା ଆଗକୁ ନେବା ପାଇଁ। ତେଣୁ ଆଜି ଯୋଉ ପିଏମ୍ ଶ୍ରୀ ଆପଣମାନେ ପାଇଲେ, ଏଥିରେ ପାଖାପାଖି 3 କୋଟିରୁ ଅଧା ଟଙ୍କା, 5 କୋଟି, 5 କୋଟିରୁ ଅଧିକ ଟଙ୍କା ସ୍କୁଲ ପାଇବ। ଯୋଉ କଥା ଆପଣ ଡିମାଣ୍ଡ କରୁଥିଲେ ମତେ ଯେ ଟ୍ୟୁବୱେଲ୍ କରିବା, କ୍ଲାସରୁମ୍ କରିବା, ଖାଇବା ପାଇଁ ଆପଣଙ୍କର ହଲ୍ କରିବା, ଖେଳିବା ପାଇଁ ବିଭିନ୍ନ ଯୋଉ ଖେଳ ପଡ଼ିଆ ଆବଶ୍ୟକ ରହିଛି, ତା ପାଇଁ ଇନଷ୍ଟ୍ରୁମେଣ୍ଟ ଆବଶ୍ୟକ, ଆପଣମାନେ ପର୍ଯ୍ୟାୟକ୍ରମେ ସେଥିରେ କରିପାରିବେ। ଏବଂ ଯାହା ଆବଶ୍ୟକ ଆଉ ରହିବ, ଆପଣମାନେ ତାକୁ ମୋତେ କୁହନ୍ତୁ, ମୁଁ ତାର କରିବାର ବ୍ୟବସ୍ଥା କରିବି ଏବଂ ଦାୟିତ୍ୱ ମଧ୍ୟ ନେବି ଯେ ଏଇ ଅଞ୍ଚଳର ଏଇ ସ୍କୁଲର ବିକାଶ କରିବା ପାଇଁ। ତେଣୁ ଯେତେବେଳେ ମୋତେ ପଣ୍ଡା ବାବୁ କହିଲେ ଯେ ସାର୍, ଆମ ସ୍କୁଲଟା ପାଇନି ପିଏମଶ୍ରୀ, ପ୍ରଥମେ ତିନିଟା ପାଇଗଲା, ରଘୁନାଥ ଅଜା କୁଆଡ଼େ ଗଲେ ଦୁଇଟା, ତେଣୁ ତାଙ୍କର ମନ ଦୁଃଖ ହେଇଥିଲା। ମୁଁ କହିଲି, ନିଶ୍ଚିତ ଭାବରେ ଆପଣଙ୍କର ସେକେଣ୍ଡ ଫେଜ୍ରେ ଏଇ ମା ଭରାଣ୍ଡି ବିଦ୍ୟାଳୟଟି ପିଏମଶ୍ରୀରେ ପାଇବ ଏବଂ ତାକୁ ମଧ୍ୟ କରାଯାଇଛି ଏବଂ ଗତକାଲି ଆମେ ଯାଇଥିଲୁ ରୁମାଗଡ଼। ତେଣୁ ଆପଣମାନଙ୍କର ବିକାଶ ପାଇଁ, ଆପଣମାନଙ୍କର ଅଗ୍ରଗତି ପାଇଁ, ଆପଣମାନେ ଗୋଟେ ଭଲ ମଣିଷ ହେବା ପାଇଁ ଯାହା ଆବଶ୍ୟକ ରହିଛି ଶିକ୍ଷା କ୍ଷେତ୍ରରେ, ସରକାର ନିଶ୍ଚିତ ଭାବରେ ତାକୁ ପୂର୍ଣ୍ଣ କରିବେ। ତେଣୁ ଆପଣମାନଙ୍କ ପାଖରେ କଥା ରହିଲା ଯେ ଆପଣମାନେ କିନ୍ତୁ ପ୍ରତିଶ୍ରୁତି ଦେବାକୁ ପଡ଼ିବ, ଭଲ ପାଠ ପଢ଼ିବେ। ପଢ଼ିବେ ତ? କାହିଁ କାହାର ବି ପାଟି ଶୁଭୁନି। ଭଲ ପାଠ ପଢ଼ିବ, ଭଲ ମଣିଷ ହବ, ଏଇ ଗାଁର ନାଁ ରଖିବ, ବାପା ମାଙ୍କର ନାଁ ରଖିବ, ଶିକ୍ଷକ ମାନଙ୍କର ନାଁ ରଖିବ, ତାହେଲେ ତୁମେ କଣ କରିବ? କଣ ଭଲ ପାଠ ପଢିବାକୁ ହେଲେ କଣ କରିବାକୁ ପଡିବ? କଠିନ ପରିଶ୍ରମ କରିବାକୁ ପଡିବ। ଆମକୁ କଠିନ ପରିଶ୍ରମ କରିବାକୁ ପଡିବ। ଆଚ୍ଛା, ପାହାନ୍ତାରୁ ଉଠିକିରି କିଏ ପାଠ ପଢିଛ କୁହ? ଏକ, ଦୁଇ, ତିନି, ଚାରି, 300 ପିଲା, 405 ଜଣରୁ ଚାରି ପାଞ୍ଚ ଜଣ ପଢୁଛ ପାଠ। ପାଠ ପଢୁଛ, ସତ କଥା? ହଁ ସାର୍। ଦଶମ ପରୀକ୍ଷା ଦବ, କଣ ହେବାକୁ ଚିନ୍ତା କରିଛ? ପୋଲିସ। ପୋଲିସ ଚାକିରି କରିବ, ବାସ୍। ତା ପାଇଁ ସକାଳୁ ଉଠି ଦୌଡ଼ିବା ଦରକାର, ଶାରୀରିକ ବ୍ୟାୟାମ ଦରକାର। କରୁଛ? କରୁଛ ନାଇଁ? ଠିକ ଅଛି, ବସ। ଯୋଉମାନେ ଲକ୍ଷ୍ୟ ସ୍ଥିର କରିବା ଦରକାର, ଯୋଉମାନେ ପିଲା ବଡ଼ ବଡ଼ ହେଲେଣି, ତୁମେ କ'ଣ କରିବାକୁ ଚାହୁଁଛ ସେଇ ଲକ୍ଷ୍ୟ ସ୍ଥିର କର, ତା ପାଇଁ କଠିନ ପରିଶ୍ରମ କର ଏବଂ ତାକୁ ସେ ଯଦି ଲକ୍ଷ୍ୟ ସିଦ୍ଧ ନହେଲା ପର୍ଯ୍ୟନ୍ତ ତୁମକୁ ପରିଶ୍ରମ କରିବାକୁ ପଡ଼ିବ। ଯଦି ଅସଫଳତା ବି ହୁଏ, ତାହେଲେ ଧୈର୍ଯ୍ୟ ହରା ହବ ନାହିଁ। ପୁଣି ତାକୁ ସଫଳତା ପାଇବା ପର୍ଯ୍ୟନ୍ତ ଆପଣମାନେ ପରିଶ୍ରମ କରିବାକୁ ପଡ଼ିବ। ବିନା ପରିଶ୍ରମରେ କିଛି ମିଳିବାର ନାହିଁ। ଆଜି ଯାହାକୁ ବି ଦେଖୁଛ, ବଡ଼ ଲୋକ ଦେଖୁଛ, ଯାହା କଥା ବି କହିବ, ପରିଶ୍ରମ ବିନା କିଛି ପ୍ରାପ୍ତ ହୁଏ ନାହିଁ। ଯେମିତି ଜଙ୍ଗଲର ରାଜା ସିଂହ ନ ଦୌଡ଼ିଲେ ମୃଗ ଶିକାର କରିପାରେ ନାହିଁ। କରିପାରିବେ? ମୃଗମାନେ ଆସି କହିବେ, ମତେ ଖା, ମତେ ଖା। ତାକୁ ବି ଦୌଡ଼ିବାକୁ ପଡୁଛି। ତେଣୁ ଉଦ୍ୟମେନ ସିଦ୍ଧନ୍ତି ସର୍ବକର୍ମାଣି ନ ଚ ମନୋରଥୈ ଯତଃ ସୁପ୍ତସ୍ୟ ସିଂହସ୍ୟ ମୁଖେ ମୃଗାଃ ନ ପ୍ରବିଶନ୍ତି। ଯଦି ଶୋଇଥିବା ସିଂହ ମୁଖରେ ମୃଗ ପଶନ୍ତି ନାହିଁ। ଯଦି ଆମେ ଶୋଇକିରି ଭାବିବା ଆମେ ଡକ୍ଟର ହବା, ଇଞ୍ଜିନିୟର ହବା, ସବୁ କିଛି ହେବା, କେବଳ ଯେତେବେଳେ କମଳ ଭିତରେ ଭାବିବା, ତାହେଲେ ହେଇପାରିବା କି? ତା ପାଇଁ କଣ କରିବା? ପରିଶ୍ରମ କରିବା ତ? ଠିକ ଅଛି। ଆଚ୍ଛା, ଗୋଟେ ଭଲ ପିଲାର ଗୁଣ କଣ? ସବୁଠୁ ଭଲ ଗୋଟେ ପିଲାର, ଆମେ ଭଲ ପିଲା ବୋଲି ଜଣକୁ ଜାଣିବା କେମିତି କୁହ? କେତେ ଜଣ ପିଲା ଡେଲି ବାପା ମାଙ୍କୁ ପ୍ରଣାମ କରୁଛ, ସକାଳୁ ଗୁରୁଜନ ମାନଙ୍କୁ ପ୍ରଣାମ? ହାତ ଟେକ। ତ ବାପା ମୋର, ବାପା ମା ମୋର ଚଳନ୍ତି ଠାକୁର, କିମ୍ବା ଯିବି ମୁଁ ମନ୍ଦିର, ନା କଣ ଏମିତି ଗୀତ ଗାଉଛ? ଆଚ୍ଛା, ତ ମନ୍ଦିରକୁ ଗଲେ ଡେଲି ମୁଣ୍ଡିଆ ମାରୁଛ ନା ନାଇଁ? ତାହେଲେ ତୁମ ବାପା ମାଙ୍କୁ ମୁଣ୍ଡିଆ ମାରିବାର ଅସୁବିଧା କୋଉଠି ହେଲା? କାହିଁକି ମୁଣ୍ଡିଆ ଆପଣ ମାରୁନାହାନ୍ତି? ଗୁରୁ ଭକ୍ତି କାହିଁ କରୁନାହାନ୍ତି? ହଁ, ଆପଣମାନେ ଶିକ୍ଷକ ମାନେ ଦେଖନ୍ତୁ, ଆମର ମୌଳିକ କଥାର ଆବଶ୍ୟକ ରହିଛି ଦୈନନ୍ଦିନ ଜୀବନରେ, ଦୈନନ୍ଦିନ ଜୀବନଚର୍ଯ୍ୟ ଏବଂ ଆମକୁ ଆମର ସଂସ୍କୃତି, ଆମର ଆଧ୍ୟାତ୍ମିକ ଯେ ଆମର ଧର୍ମ ହିନ୍ଦୁତ୍ୱ ଆମକୁ କହୁଛି, ଆମର ସନାତନ ଧର୍ମ କରୁଛି, ଅତିଥି ଦେବ ଭବ, ମାତୃଦେବ ଭବ, ପିତୃଦେବ ଭବ, ଗୁରୁଦେବ ଭବ। ତେଣୁ ଆକୁ ଯଦି ଆମେ ମାତୃଦେବ ଭବ, ପିତୃଦେବ ଭବ, ଗୁରୁଦେବ ଭବ। ଆଚ୍ଛା, ମତେ ତୁମର ବାପା ମା ବା ତୁମର ଭଗବାନ। ତୁମେ ବାପା ମାଙ୍କୁ ଦେଖିନ? ଦେଖିଛି। ହାଁ? ତମେ ବା କହୁଛ ବାପା ମା ମୋର ଚଳନ୍ତି ଠାକୁର। କାହିଁ ଯିବି ଆଉ ମୁଁ ମନ୍ଦିର। ପୁଣି କହୁଛ ଦେଖିନା। ବର୍ତ୍ତମାନ ସମସ୍ତେ ଆଜିଠୁ ଏଇଠି ଆପଣମାନେ ଏଇ ଶିକ୍ଷା ନେଇକରି ଯାଆନ୍ତୁ। ପ୍ରତ୍ୟେକ ଦିନ ବାପା ମା ମାନଙ୍କୁ ଆମେ ପ୍ରଣାମ କରିବା, ଗୁରୁଜନ ମାନଙ୍କୁ ପ୍ରଣାମ କରିବା, ଗୁରୁଜନ ମାନଙ୍କୁ ଭକ୍ତି କରିବା। ମା ବାପା ମାନେ ମଧ୍ୟ ଶୁଣନ୍ତୁ, ଆର କଲା ଦ୍ୱାରା କଣ ହୁଏ? ଦୁଇଟା ଲାଭ ହୁଏ। ଗୋଟିଏ ଲାଭ ହେଲା, ପିଲାଙ୍କ ସଂସ୍ପର୍ଶରେ ଆପଣ ଆସିଲେ ପିଲା ଆପଣଙ୍କର ନିକଟତର ହେଇଗଲା ଏବଂ ପିଲା ଯଦି କିଛି ଭୁଲ ଭଟକା କରେ, ପ୍ରଥମେ ତାର ବାପା ମାକୁ ନିର୍ଭୟରେ ସେ କଥା କହିବ। ତେଣୁ ଆଲୋଚନା ପିଲାମାନଙ୍କ ଦ୍ୱାରା ସବୁଦିନ କରନ୍ତୁ। ସ୍କୁଲରେ କ'ଣ ପାଠ ପଢ଼ା ହେଲା, ଦିଦି କ'ଣ କହିଲେ, ସାର୍ କ'ଣ କହିଲେ, ଖାଲିଟାରେ ଗପନ୍ତୁ। କ'ଣ ଆଜି ଖାଇଲୁ, ତୋ କ୍ଲାସ ସାଙ୍ଗ କ'ଣ କହିଲା, ବିଭିନ୍ନ କଥା ଯଦି ଆପଣ ଆଲୋଚନା କରିବେ, ଏ କୋମଳମତି ଶିଶୁର ଆପଣ ଗୋଟେ ଭଲ ସାଙ୍ଗ ହେଇଯିବେ। ଭଲ ସାଙ୍ଗ ହେଇଯିବା ଫଳରେ ସେମାନଙ୍କର ଜୀବନରେ ଅନେକ ଭୁଲ ବି ହୁଏ। ପିଲାଙ୍କ ଦ୍ୱାରା ଯେଉଁ ଭୁଲ ହେଲେ, ଯେଉଁ ଅଣ ବାଟରେ ଯାଆନ୍ତି, ବିଭିନ୍ନ ପ୍ରକାର ପଥ ଆପଣାନ୍ତି। ଆପଣ ଜାଣିଛନ୍ତି, ମାଟ୍ରିକ ଫେଲ୍ ହେଇଗଲେ ପିଲା ଆଜିକାଲି ବିଭିନ୍ନ ପନ୍ଥା ଆପଣାଉଛନ୍ତି। ଯଦି ଭଲ ସହିତ ଆପଣ ପିତାମାତାଙ୍କର ସ୍ନେହ ଶ୍ରଦ୍ଧା ରହିଥିବ, ଯଦି କହିବେ, ଗୋଟେ ଥର ଫେଲ୍ ହେଲେ କିଛି ଅସୁବିଧା ନାହିଁ, ତୁ ଆଉ ଥରେ ପାସ୍ ହବୁ, ତୁ ଭଲ ମାର୍କ ରଖିବୁ। ତେଣୁ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ସକାଶେ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ସକାଶେ। ତେଣୁ ଆପଣମାନେ ହଉଛନ୍ତି, ଆପଣମାନଙ୍କ ଦେହରେ ଭଗବାନ ଅଛନ୍ତି। ତେଣୁ ଆପଣମାନଙ୍କ ଭଗବାନ ସବୁବେଳେ ଭଲ କଥା ଚିନ୍ତା କରିବେ ଏବଂ ବାପା ମା ଯାହା କହିବେ ପିଲାର ମଙ୍ଗଳ ପାଇଁ କହୁଥିବେ। ଆପଣ ବେଳେବେଳେ ମନେ ପକାନ୍ତୁ, ବାପା ମା ଯେତେବେଳେ ଯୋଉ ସମୟରେ ଯାହା କହିବେ, ଆମର ଭଲ ପାଇଁ ସେମାନେ କୁହନ୍ତି। ତେଣୁ ଆମେ ଗୁରୁଜନ କଥା ମାନିବା। ଗୋଟିଏ ଆଜି ସଂକଳ୍ପ ନେବା। ନେବା ତ? ନେବା ତ? ହଁ ସାର୍। ମୁଁ ଯାହା କହିବି, ତୁମେ ସେୟା କହିବ। ମୁଁ କହିବି ଯେ କିଏ ଭଲ ହଉ ବା ନ ହଉ, ମୁଁ ଭଲ ମଣିଷ ହେବି। ଇଏ ହଉଛି ମୋର ମନର ଶପଥ ଜୀବନରେ କିଛି କରିବା ପାଇଁ। ତାହେଲେ ଏତିକି ଖାଲି କୁହ, କିଏ ଭଲ ହେଉ ବା ନ ହଉ, କିଏ ଭଲ ହଉ, ମୁଁ ଭଲ ହେବି। ଆମେ ଯୋଉ ଭଲ ହଉ, ଇଏ ହଉଛି ମୋର ମନର ଶପଥ ଜୀବନରେ ବଡ ଲୋକ ହେବା ପାଇଁ। ତେଣୁ ଆମେ ଏଇଟା ଶପଥ ନେବା, ଆମେ ଭଲ ହେବା ସମସ୍ତେ। କିଏ ଭଲ ହଉ ନ ହଉ, ଆମର କିଛି ଯାଏ ଆସେ ନାହିଁ, କିନ୍ତୁ ଆମେ ନିଜେ ଭଲ ହେବା। ପ୍ରତ୍ୟେକ ପିଲା ଯଦି ଏଇ କଥା ଏଇ ଭାବିବେ, ତାହେଲେ ଏଇ ସ୍କୁଲର ସବୁ ପିଲା ଗୋଟେ ଭଲ ମଣିଷ ହେବେ, ବଡ ମଣିଷ ହେବେ ଏବଂ ଭଲ ଜାଗାରେ ରହିବେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ। ଆପଣମାନେ ଆହୁରି ଆଗକୁ ଯାଆନ୍ତୁ, ଭଲ ପାଠ ପଢ଼ନ୍ତୁ। ଆଉ ଗୋଟିଏ ମୁଁ ବିଓଙ୍କୁ ଆଜି କହୁଥିଲି ଆମର ଏଚଡିସି ମିଟିଂରେ, ଶିକ୍ଷାର ମାନ କୋଉଠି ନା କୋଉଠି ହ୍ରାସ ପାଉଛି। ତେଣୁ ଶିକ୍ଷା ସହିତ ସଂସ୍କାରର ଆବଶ୍ୟକ ରହିଛି। ତେଣୁ ଆମକୁ ପ୍ରଥମେ ସଂସ୍କାରୀ ହେବା। ଶିକ୍ଷା ତ ନିଶ୍ଚିତ, ଭଲ ପାଠ ପଢ଼ିବା, ତା ସହିତ ଭଲ ସଂସ୍କାର ମୂଳକ ହେବା, ବଡ଼ ମଣିଷ ହେବା ସହିତ ଭଲ ମଣିଷ ହେବା। ଗାନ୍ଧୀ, ଗୋପବନ୍ଧୁ ହେବା ନ ହେବା ମୁଁ ଜାଣିନି, କିନ୍ତୁ ଗୋଟିଏ ଭଲ ମଣିଷ ହେବା, ଚରିତ୍ରବାନ ମଣିଷ ହେବା ନା ନାଇଁ? ନହେଲେ ତ ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତେଣୁ ବାଳକେ ବିଦ୍ୟା ଅଟେ ମହାଧନ, ବାଳକେ କର। ତେଣୁ ସମସ୍ତେ ବିଦ୍ୟାକୁ ଅପଣା, ଉପାର୍ଜନ କର, ବଡ଼ ମଣିଷ ହୁଅ, ଭଲ ମଣିଷ ହୁଅ। ମୋର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ରହିଛି ଏଇ ସ୍କୁଲ ପ୍ରତି, ଏଇ ଗାଁ ପ୍ରତି ଏବଂ ଯେତେବେଳେ ଯାହା ଆବଶ୍ୟକ, ଆପଣ ମୋ ପାଖକୁ ଆସିବେ, ତାର ସମାଧାନ ଦିଗରେ ମୁଁ କାମ କରିବି। ତେଣୁ ଏଠି ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ପିଲାମାନଙ୍କର କଥା ଶୁଣି ମୋତେ ବି ନିଦ ଆସିଲାଣି, ମୁଁ ଦୌଡ଼ି ଯାଉଛି ଶୋଇବା ପାଇଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ସାର୍, ଅତ୍ୟନ୍ତ ପ୍ରେରଣାଦାୟୀ। ଆମ ଅଞ୍ଚଳର, ଏ ଗ୍ରାମର, ମୋର ବି ରୁମାଗଡ଼, ସମସ୍ତଙ୍କର, ଅର୍ଖପୁରର, ବାଲିପତ୍ର ଏ ଅଞ୍ଚଳର ଆରାଧ୍ୟ ଦେବତା ମା ଶ୍ରୀ ମା ଭରାଣ୍ଡିକୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଆଜି ସେ ମାଙ୍କ ନାମରେ ସ୍କୁଲ, ସେ ମାଙ୍କ ନାମରେ ଆଜି ସ୍କୁଲର ବାର୍ଷିକ ଉତ୍ସବ ହେଉଛି। ସେ ମହାନ ବ୍ୟକ୍ତି ତିନି ଜଣ ନାହାନ୍ତି। କିଏ ସେ ତିନି ଜଣ? ଦି ଜଣଙ୍କର ବାପା, ଜଣେ ପୁଅ ନାହାନ୍ତି, ଆଉ ଜଣେ ପୁଅ ଅଛି। ସେ ହଉଛନ୍ତି ଆମର ବଳଭଦ୍ର ରାଉତ। ସ୍ୱର୍ଗତ ବଳଭଦ୍ର ରାଉତକୁ ମୁଁ ମୋର ଅନ୍ତରର ଗଭୀର ପ୍ରଦେଶରୁ ମୁଁ ପ୍ରଣାମ ଜଣାଉଛି। ଆଉ ହେଉଛନ୍ତି ଜଣେ କନ୍ଧରାମ ପଣ୍ଡା, ପୂର୍ବତନ ସରପଞ୍ଚ, ଆଉ ଜଣେ ହେଉଛନ୍ତି ସନାତନ ପଣ୍ଡା, ଏ ସ୍କୁଲର ଶିକ୍ଷକ, ତାଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଜିର ମୁଖ୍ୟ ଆକର୍ଷଣ ଆମ ଅଞ୍ଚଳର ସୁନାମଧନ୍ୟ ବିଧାୟକ ତଥା ମୋର ବଡ଼ ଭାଇ, ଓଡ଼ିଶା ସରକାରର ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ମିଟୁ ଭାଇକୁ ମୁଁ ଅନ୍ତର ଗଭୀରତମ ପ୍ରଦେଶରୁ ମୁଁ ପ୍ରଣାମ ଜଣାଇବା ସହିତ ତ ସଙ୍ଗେ ସଙ୍ଗେ ଏ ସ୍କୁଲର ରିଟାୟାର୍ଡ ହେଡମାଷ୍ଟର, ଯିଏ ବହୁତ ରିଜଲ୍ଟ ରଖୁଥିଲେ, ଭଲ ପାଠ ପଢଉଥିଲେ, ଏ ପରିବେଶକୁ ସାଫ ସଫାଇ କରି ପିଲାମାନଙ୍କୁ ଏତେ ଡରେଇ ରଖିଥିଲେ, ସେ ହଉଛନ୍ତି ମୋର ବଡ଼ ଭାଇ, ମୋର ଗୁରୁ ଶ୍ରୀ ଶରତ ଚନ୍ଦ୍ର ରାଉତ ମହୋଦୟଙ୍କୁ ମୁଁ ନମସ୍କାର ଜଣାଉଛି। ଆମ ପାଖରେ ଅଛନ୍ତି ଏ ସ୍କୁଲର ହେଡମାଷ୍ଟର ଶ୍ରୀ ବେହେରା ବାବୁ, ଆମ ପୋଲସରାର ବ୍ଲକ ଡିଓ ଖାଡ଼ାଙ୍ଗ ବାବୁ, ଆମେ ଅଛନ୍ତି ଏସଏମସି ର ସମସ୍ତ କମିଟି ବୃନ୍ଦ ଏବଂ ସମସ୍ତ ମଞ୍ଚାସୀନ ମୋର ଅତିଥି ବୃନ୍ଦ, ସମସ୍ତଙ୍କୁ ମୋର ନମସ୍କାର। ସାମ୍ନାରେ ବସିଥିବା ସମସ୍ତ ଅଭିଭାବକ, ଏ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଗୁରୁଜନ ଏବଂ ମୋର ମୋର ମା ମାଉସୀ ମାନଙ୍କୁ ମୁଁ ଅନ୍ତର ଗଭୀରତମ ପ୍ରଦେଶରୁ ମୁଁ ପ୍ରଣାମ ଜଣାଉଛି। ଏବଂ ମୋର ଆଦରର ଶିକ୍ଷକ, ମୋର ଆଦରର ଶିଷ୍ୟ ଛାତ୍ରଛାତ୍ରୀମାନଙ୍କୁ ମୁଁ ଅନ୍ତର ଗଭୀରତମ ପ୍ରଦେଶରୁ ମୁଁ ଶୁଭେଚ୍ଛା, ଶୁଭକାମନା, ଆଶୀର୍ବାଦ ଜ୍ଞାପନ କରୁଛି। ଯାହା ହଉ, ମାଙ୍କ ନାମରେ ସ୍କୁଲ ହେଇଥିଲା ଏବଂ ମାଙ୍କ ଆଶୀର୍ବାଦରେ ଏ ସ୍କୁଲରେ ଭଲ ପାଠ ବି ପଢା ଯାଉଥିଲା, ଏବେ ବି ପାଠ ପଢା ଯାଉଛି। ସମସ୍ତଙ୍କର ଶିକ୍ଷକ ଶିକ୍ଷୟିତ୍ରୀର ଏ ହଉଛି ଗୋଟେ ପ୍ରୟାସ। ଶିକ୍ଷକ ମାନେ ଏଠି ବୃତ୍ତି କରୁନାହାନ୍ତି, ବ୍ରତ କରୁଛନ୍ତି। ମତେ ଗର୍ବ ଲାଗୁଛି, ମୋ ଗାଁ ଗାଁ ପାଖ କାଲି କାଲି ହେଇଥିଲା ବାର୍ଷିକ ଉତ୍ସବ, ଆଜି ହଉଛି ଆପଣଙ୍କର ବାର୍ଷିକ ଉତ୍ସବ। ମୁଁ ଆଜି ଏତେ ଗର୍ବିତ ହେଇଯାଇଛି, ମୁଁ ଆଜି ଖୁସି ହେଇଯାଇଛି। ଆପଣମାନଙ୍କର ଯୋଉ ଜନ ସମାଗମ, ରାଜନୀତି ଯାହା ହଉଛି ହଉ ମନ୍ଦାର ଗ୍ରାମରେ, କିନ୍ତୁ ଶିକ୍ଷା ପାଇଁ ସମସ୍ତଙ୍କର ଗୁରୁତ୍ୱ ଅଛି। ଏ ଗୁରୁତ୍ୱ ସବୁବେଳେ ରହିବା ଦରକାର। ଆମେ ଆଜି ଅଛନ୍ତି, କାଲିକି ନାହାନ୍ତି। ମତେ ଖୁସି ଲାଗୁଛି, ପିଲାମାନେ 199 ମାର୍କ ରଖୁଛନ୍ତି, ପ୍ରତ୍ୟେକ ବର୍ଷ ରିଜଲ୍ଟ ବି ଭଲ ହଉଛି। ଯେମିତି ଆଜ୍ଞା ଆମର ମୋର ସନାତନ ଅଜା ଏଠି ନାହାନ୍ତି, ଶରତ ଆଜ୍ଞା ରିଟାୟାର୍ଡ ହେଇଯାଇଛନ୍ତି, କିନ୍ତୁ ଶରତ ଆଜ୍ଞା ଆପଣଙ୍କ ଗାଁ ପାଖରେ ଅଛନ୍ତି। ଯେତେବେଳେ ଯାହା ସମସ୍ୟା, ପାଠ ପଢିବାରେ କିଛି ଅସୁବିଧା ହବ, ଆପଣମାନେ ଶରତ ଭାଇନାଙ୍କୁ, ଶରତ ସାରଙ୍କୁ ସବୁବେଳେ ମନ ପକେଇବେ। ଏ ଗାଁ ଗ୍ରାମବାସୀ ଏବଂ ପିଲାମାନେ ସମସ୍ତେ, ଏ ମାଟି ହଉଛି ପବିତ୍ର ମାଟି। ଏ ମନ୍ଦାର ମାଟିର ମା ଭରାଣ୍ଡିଙ୍କର ଏ ଯୋଉ ସ୍କୁଲ ହଉଛି ଗୋଟେ ପବିତ୍ର ମାଟି। ଏ ମାଟିରେ ବହୁତ ମାନେ ଛାତ୍ରଛାତ୍ରୀ ମେଧାବୃତ୍ତି ପାଇ ସମସ୍ତେ କିଏ ତ ମାନେ ଶିକ୍ଷକ ହେଇଛନ୍ତି, କିଏ ମିଲିଟାରୀ ଚାକିରି କରିଛି, କିଏ ପୁଲିସ ଚାକିରି କରିଛି, କିଏ ଓଏସ୍ ହେଇଛି, କିଏ ଏବେ ଏଲ୍ଆଇ ରେ ଆମର ଡକ୍ଟର ଜଣେ ହେଲେ। ବହୁତ କିଛି ପିଲା ଆମର ଏଠି ଯୋଗ୍ୟ ସନ୍ତାନ ବାହାରିଛନ୍ତି। ସେଥିପାଇଁ ଆମମାନେ ସମସ୍ତେ ପ୍ରଥମେ ମା ଭରାଣ୍ଡିଙ୍କୁ ପ୍ରଣାମ କରି ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଛି। ମଞ୍ଚାସୀନ ମୁଖ୍ୟ ଅତିଥି, ଯିଏକି ଏହି ଅଞ୍ଚଳର ଗୌରବମୟ ପ୍ରତିଷ୍ଠା, ଏହି ଅଞ୍ଚଳର ଭାଗ୍ୟ ବିଧାତା, ଏହି ଅଞ୍ଚଳର ଯିଏକି ନିଜର ରାଜନୈତିକ ଜୀବନରେ ସଂଘର୍ଷ କରି ରାଜନୈତିକ ପାହାଚର ଉନ୍ନତ ଶିଖରରେ ପହଞ୍ଚି ପାରିଥିବା ବିଟୁ ଭାଇ, କାହିଁ ସେହି ନାଁ ଆମ ସମସ୍ତଙ୍କର ପ୍ରିୟ, ଓଡ଼ିଶା ସରକାରଙ୍କର ମତ୍ସ୍ୟ, ପଶୁ ସମ୍ପଦ, ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗୀ ମନ୍ତ୍ରୀ ରୂପେ ପ୍ରଥମ ଥର ବିଧାୟକ ହୋଇ ତାଙ୍କର ପରାକାଷ୍ଠା